পাগলি তো ডেলি তেল কে মার দিয়ে হ্যাঁ মামা ডেলি মামা তেল মারে ମୁଁ ମାରେନି ଆଉ ପୁଣି କହୁଛୁ ମାମା ମାରେ ହଁ ହଁ ପାଗଲି ତୁ ଦୂରେଇକି ଦେଖିବୁ ବୁଲିବାକୁ ପଡ଼ିବ ତୁ ବୁଲୁଛୁ ଚାରିଆଡ଼େ ଆଉ କିଛି କହୁନୁ ଚୁପଚାପ ରହୁଛୁ କଣ ହଁ ତୁ କହୁନୁ ଘଟଣା ଦୁର୍ଘଟଣା କ'ଣ କହ କ'ଣ ହଁ କହୁନୁ ଗୋଟେ କିଛି ପାଗଲି ନିଦେ ନେଣି ହଁ ନିଦେ ନେଣି ସତର ତ କହୁଥିଲୁ ତଳେ ଶୋଇବୁ ହଁ ତ ଝିଅ କୁଆଡ଼େ କୋଉଠି ହେଁ ଡାଇନିଂର ବସିକି କ'ଣ କରୁଛୁ କାହା ସାଙ୍ଗରେ ହେଁ ତ ପୁଅ ଝିଅ କ'ଣ କରୁଛନ୍ତି ତ ପୁଅ ଝିଅଙ୍କ ତେଲ ମାରିବିନି କେତେବେଳେ ସକାଳେ କରିବି ରାତିରେ ତେଲ ମାର ଆଚ୍ଛା ଆଜି ସବୁ ମାରି ଦବା ଯେତିକି ତେଲ ସବୁ ମାରିଦବି ହେଁ ଆଉ গ্যাস করিয়া তোমার হাত কি ছি তেল মারছে ছি গ্যাস করে বন্ধ খাও সত্যি